କଣ ହଉଛି? ବହି ଉପରେ କାଇଁ ଚର୍ଚ୍ଚା ହବା? ବାବା ବହି ଉପରେ ଚର୍ଚ୍ଚା ନମ କର, ନମ କର, ହାତ ଯୋଡ଼ିକି କଣ କଲି? ହାତ ଯୋଡ଼ି ନମ ନ କଣ ବହି ହାତ ଯୋଡ଼ି ନମ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି, ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓରେ ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ମୁଁ ଛାତ ଉପରେ ଆସିଲି, ବଦମାସ କରୁଛି, ଦେଖନ୍ତୁ କ'ଣ କରୁଛି। କାଡ଼େ ବୋଧେ ତାକୁ ଛାତ ଉପରେ ବଢ଼ିଆ ଲାଗୁଛି ଖେଳିବା ପାଇଁ, ସେଥିପାଇଁ ସେ ଆସି ଛାତ ଉପରେ ଖାଲି ଖେଳିବ। ମୁଁ ଛାତ ଉପରେ ବୁଲିବି। ବାବା କ'ଣ କରୁଛ? ଏଇଟା ଏଇଟା ଚଢ଼େଇ ପାଣି ପିଇବା ପାଇଁ ରଖା ହେଉଛି। ତମ ଗାଡ଼ିକି ପାଣି ଦେଇଦିଅ। ଚଢ଼େଇ ପାଣି ପିଉଛନ୍ତି, କୁଆ ଆସୁଛନ୍ତି, ପାରା ଆସୁଛନ୍ତି, ସେ ପାଣି ପିଇବା ପାଇଁ ରଖା ହେଇଛି। କୁକୁର ତା ସାଙ୍ଗ ଖେଳିବ। ସନ୍ଧ୍ୟା ହେଇଗଲାଣି ତ ବାବା ପାଇଁ ଇପି କରିଦେବି, କାହିଁକି ନା ସେ ଇପି ଖାଇବାକୁ ଭଲ ପାଉଛି। ତ ଇପିରେ ଏମିତି ଜଷ୍ଟ କିଛି ବି ପକାଉନି, ତ ଏଇଟା ଆମେ ଖାଇବୁ ଯେହେତୁ, ତେଣୁ ସେଥିପାଇଁ ମୁଁ ପରିବା ପକାଇ କଲି। କିନ୍ତୁ ପରିବା ପକାଇବା ନ ପକାଇକି ତାର ଏମିତି ଖାଲି ଜଷ୍ଟ ପାଣିରେ ଭିଜେଇ ଦିଏ, ତା ଦେହରେ ତା ମସଲା ପକାଇ ଟିକେ ସସ୍ ପକାଇଦେଲେ ସେ ତା'ର ହେଇଗଲା। ତା'ର ମନ ଖୁସି ସେଇଟା ଖାଇବ, ଖାଲି କହିବ ଟେଷ୍ଟି ଟେଷ୍ଟି, ଆଉ କିଛି କହିବନି। ଯେତେବେଳେ ପଚାରିବ କ'ଣ ହେଇଛି, ବାବା କେମିତି ହେଇଛି ନା ଟେଷ୍ଟି, ତାକୁ ଇପି ଖାଇବାକୁ ଭଲ ଲାଗେ। ତ ମୁଁ ତା ପାଇଁ ସବୁଦିନ ଇପିଟା ବି ଭଲ ନୁହେଁ, ମୁଁ ତ ଦିନେ ଛାଡ଼ିକି ଦିନେ ଦିଏ। ତ ଆଜି ଭାବିଲେ ଆମେ, ମୋର ବି ବହୁତ ଦିନ ହେଲା ମୁଁ ବି ଖାଇନଥିଲି ଇପି, ତ ମୁଁ ଭାବିଲି ଆମେ ବି ଖାଇଦେବୁ, ତ ସେଥିପାଇଁ ପରିବା ପକାଇ କରୁଛୁ। ତ ବାବା ପାଇଁ ମ୍ୟାଗି ହେଉଛି, ବାବା ଖାଇବ, ଆମେ ବି ଟିକେ ଟିକେ ଖାଇବୁ। ଇଭିନିଂ ବ୍ରେକ୍ଫାଷ୍ଟ ଦେଖନ୍ତୁ, ସେ ଖାଇବନି ବୋଲି କେତେ ବାହାନା କରୁଛି, ଯାଇ କ'ଣ କରୁଛି। ବାବା ଏତିକି ସବୁ ପକାଇଛି, ଏତିକି ସବୁ ଖେମା ତା ସବୁ ପଡ଼ିଛି, ତା ଖାଇବା ଅଛି, କିନ୍ତୁ ନ ଖାଇକି ସେ କ'ଣ କରୁଛି ଦେଖନ୍ତୁ। ମିଛରେ ପ୍ୟାଣ୍ଟ ଖୋଲି କହିଲା, ଗୁଗୁ ଗୁଗୁ କହିକି ପ୍ୟାଣ୍ଟ ଖୋଲି ପକାଇଲା, ଆସି ବୁଲୁଛି। ଏ ବାବା, ବାବା ଓଇ ବାବା, ଏତେ ବଦମାସ ହେଉଛି ସେ। ବାବା ଏଠିକି ଆସ, ଏଠିକି ଆସୁନ, ଆସ, ଶୁଣୁ, ଏଇ ଖଣ୍ଡା ମାଛ ବର୍ତ୍ତମାନ ଭାଜି ତେଲ ଗରମ ହେଇଗଲାଣି। ଶୁଣିନି ଶୁଆ, ଶୁଣ ତୁ ଚୁକ
ହେଇଯାଇଛି, ଆଳୁ ଭାଉ ସବୁ ହେଇଛି, ଅଣ୍ଡା ଆମ୍ଲେଟ୍ ବି ହେଇଯାଇଛି, ଅଣ୍ଡା ଆମ୍ଲେଟ୍ ଅଛି। ଫ୍ରାଇଡ଼େ ସ୍ପେଶାଲ ବ୍ଲଗ୍ ହେଲା ଖଣ୍ଡା ମାଛ ଝୋଳ ଆଉ ଅଣ୍ଡା ଆମ୍ଲେଟ୍। ତ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, କାହିଁକିନା ବାର ଯେହେତୁ ଶୁକ୍ରବାର ଥିଲା ତ ଭାବିଲି ଅଣ୍ଡା ଆମ୍ଲେଟ୍ କରିଦେଲି, ତାପରେ ମାଛ ବି କରିଦେଲି। ତ ଆପଣମାନେ ନିଶ୍ଚିତ ଭାବରେ ଆପଣ ମୋର ଯେମିତି ପ୍ରସେସ୍ ତ ମୁଁ ସେମିତି ରୋଷେଇ କଲି, ତ ଆପଣମାନଙ୍କର ପ୍ରସେସ୍ କେମିତି କ'ଣ ମୋତେ ଜଣାଇବେ। ଆଉ ଯଦି ମୋ ପ୍ରସେସ୍ରେ କରି ଖାଇବାକୁ ଚାହୁଁଛନ୍ତି ତ କରିପାରନ୍ତି, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।